ଆମ ଦେଶରେ 336 ମିଲିୟନ୍ ମହିଳା ଋତୁସ୍ରାବକୁ ସାମ୍ନା କରିଥାନ୍ତି। ପିରିୟଡ୍ ସମୟରେ ସାନିଟାରୀ ପ୍ୟାଡ୍ ନେଇଥାଏ ବଡ଼ ଭୂମିକା। ଅଭାବ ଏବଂ ଅଜ୍ଞତା କାରଣରୁ ମାତ୍ର 36% ବ୍ୟବହାର କରିଥାନ୍ତି ପ୍ୟାଡ୍। ଗ୍ରାମୀଣ ଭାରତର ଋତୁବତୀ ନାରୀ ପାନ୍ତିନୀ ପ୍ୟାଡ୍। 121 ମିଲିୟନ୍ ଋତୁବତୀ ମହିଳା ପ୍ୟାଡ୍ ବ୍ୟବହାର କରନ୍ତି। ବ୍ୟବହୃତ ପ୍ୟାଡ୍ ସଂଖ୍ୟା ବାର୍ଷିକ 21,780 ମିଲିୟନ୍। ଏଥିରେ ପ୍ଲାଷ୍ଟିକ୍ ଉପାଦାନ ରହୁଥିବାରୁ ସହଜରେ ବିଘଟନ ହୁଏ ନାହିଁ, ବିପଦ ସୃଷ୍ଟି କରେ। ନାରୀ ଓ ଧରିତ୍ରୀ ଉଭୟଙ୍କ ସ୍ୱାସ୍ଥ୍ୟ ପାଇଁ ଶସ୍ତା ଜୈବ ବିଘଟନ ପ୍ୟାଡ୍ ପ୍ରସ୍ତୁତି ଜରୁରୀ। ଫ୍ରାନ୍ସରୁ ଆରମ୍ଭ ହୋଇଥିଲା ବିଶ୍ୱର ପ୍ରଥମ ସାନିଟାରୀ ନାପକିନ୍ ବା ସାନିଟାରୀ ପ୍ୟାଡ୍। ଆହତଙ୍କ ରକ୍ତସ୍ରାବକୁ ଅଟକାଇବା ପାଇଁ ନର୍ସମାନେ ଏହାର ପ୍ରଚଳନ କରାଇଥିଲେ। 1888 ମସିହାରେ ବ୍ୟବସାୟିକ ଭାବେ ଏହା ଆତ୍ମପ୍ରକାଶ କଲା। ଆମେରିକାରେ ନିର୍ମିତ ଏହି ପ୍ୟାଡ୍ ସାଉଥବଲ୍ ପ୍ୟାଡ୍ ନାଁରେ ପରିଚିତ ଥିଲା। 1896 ମସିହାରେ ଜନ୍ସନ୍ ଆଣ୍ଡ ଜନ୍ସନ୍ ପକ୍ଷରୁ ଯେଉଁ ପ୍ୟାଡ୍ ପ୍ରସ୍ତୁତ କରାଯାଇଥିଲା ତାହା ଲିଷ୍ଟେର ଟାୱାଲ୍ ନାଁରେ ଜଣାଯାଉଥିଲା। କିନ୍ତୁ ଏହିସବୁ ପ୍ୟାଡ୍ ଅଧିକ ଦାମ୍ ଥିବାରୁ ସାଧାରଣ ବର୍ଗର ମହିଳାଙ୍କ ପାଇଁ ସ୍ୱପ୍ନ ଥିଲା। 1927 ମସିହାରେ ଜନ୍ସନ୍ ଆଣ୍ଡ ଜନ୍ସନ୍ ପକ୍ଷରୁ ଭାରତୀୟ ବଜାରରେ ପ୍ୟାଡ୍ ପହଞ୍ଚିଥିଲେ ହେଁ ବ୍ୟବହାରକାରୀ ଉଚ୍ଚବର୍ଗର ଥିଲେ। 1969 ମସିହାରେ ଷ୍ଟେଫ୍ରି ନାମରେ ବଜାରକୁ ଆସିଲା ବିକଶିତ ଆରାମଦାୟକ ପ୍ୟାଡ୍। ଅଧିକ ଚାହିଦା ଥିବା ଜାଣିବା ପରେ 1999ରେ ହ୍ୱିସ୍ପର୍ ବଜାରରେ ପ୍ରବେଶ କଲା। ଭାରତୀୟ ବଜାରରେ ବାର୍ଷିକ 420 କୋଟି ଟଙ୍କାର ସାନିଟାରୀ ପ୍ୟାଡ୍ ବ୍ୟବସାୟ ଏବଂ ଆଖିଦୃଶିଆ ବାର୍ଷିକ ଅଭିବୃଦ୍ଧି କାରଣରୁ ଅନେକ ଉଦ୍ୟୋଗ ଏଥିରେ ଯୋଡ଼ି ହେବାରେ ଲାଗିଛନ୍ତି। କିନ୍ତୁ ଏକଥା ସତ ଯେ ସ୍ୱଳ୍ପ ମୂଲ୍ୟରେ ବଜାରରେ ମିଳୁନଥିବାରୁ 68% ଗ୍ରାମୀଣ ମହିଳା ଏବେ ବି ସୁରକ୍ଷିତ ସ୍ୱଚ୍ଛ ନାପକିନ୍ ପାଇପାରୁନାହାନ୍ତି। ପିରିୟଡ୍ ସମୟରେ ମହିଳାମାନେ ବ୍ୟବହୃତ ପୁରୁଣା କପଡ଼ା ବ୍ୟବହାର କରିଥାନ୍ତି, ଯାହା ସେମାନଙ୍କ ପ୍ରଜନନ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ତେଣୁ ବ୍ଲକ୍ ସ୍ତରରେ ଶସ୍ତା ଏବଂ ଭଲ ପ୍ୟାଡ୍ ଉତ୍ପାଦନ କରି ଯୋଗାଇ ଦେବାର ଆବଶ୍ୟକତା ରହିଛି।